ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ, କେହି କର୍ଣ୍ଣପାତ ନ କରିବାରୁ ମ୍ୟୁନିସିପାଲିଟି ଅଫିସ ଓ ଅଧ୍ୟକ୍ଷଙ୍କ ଫାଟକ ସମ୍ମୁଖରେ ଅଳିଆ ଗଦା ପକାଇ କଲେ ପ୍ରତିବାଦ। ଗତ ଚାରିଦିନ ଧରି ନବରଙ୍ଗପୁର ଉମରକୋଟରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସବୁ ପଡ଼ି ରହିଛି। ସଫେଇ କର୍ମଚାରୀଙ୍କ ଦାବି କେହି କର୍ଣ୍ଣପାତ କରୁନାହାନ୍ତି, ତେଣୁ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସହରରେ ଗତ 4-5 ଦିନ ହେଲାଣି ସଫେଇ କାର୍ଯ୍ୟ ଠପ୍ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକା ସଂସ୍ଥା ମାଲିକଙ୍କର ଦେଖା ନାହିଁ। ଆମେ ଯେତେବେଳେ ମାନେ କାମ କରୁଛୁ, ଆମକୁ ସମାନ ଟାଇମ୍ରେ ଦରମା ମିଳୁନାହିଁ। ତାପରେ ଆମର ଯେଉଁ EPF ପଇସା କଟା ହେଉଛି ମାସକୁ ମାସ, କୌଣସି ପ୍ରମାଣପତ୍ର ନାହିଁ ଆମକୁ। ଆମର ଦରମା ସମାନ ଟାଇମ୍ରେ ଦିଆଯାଉ, ତାପରେ ଆମର ଯେଉଁ EPF ପଇସା ଯେଉଁଟା କଟା ହେଇଛି ସେ ଜିନିଷ ଆମକୁ ରିଟର୍ଣ୍ଣ କରାଯାଉ। ମାସେ ହଉ କି 2 ମାସ ମିଶା ହଉ କି ଯେତେ ଲାଗୁ ସମୟ ଲାଗୁ, ବାକି ଆମର ଯେବେ ଯାଏଁ ଦାବି ପୂର୍ଣ୍ଣ ହେବ ନାହିଁ ତେବେ ଯାଇଁ କାମଟା ବନ୍ଦ ରହିବ। ଆନ୍ଦୋଳନ କହିଛୁ ଯେ ଆମର ସେ CPF ପଇସା କାଟିଛନ୍ତି, ସେଇଟା ଦିଆ ହେଇନାହିଁ, ଆର ସେଇଥିର ପ୍ରୁଫ୍ ଦିଆ ହେଇନାହିଁ, ଆଉ ଆମର ଯେ ଦରମା ଟାଇମ୍ ଟାଇମ୍ରେ ମିଳୁନାହିଁ, ମାନେ ସେଇଟା ବି ଟାଇମ୍ରେ ଦିଆଯାଉ ବୋଲିକରି ଆନ୍ଦୋଳନ କରିଛୁ। ଆଉ ଏ ଲୋକ ବି କେତେ ଆଉ ରଖାଯାଉ ବୋଲିକରି ଆନ୍ଦୋଳନ କରିଛୁ। ଏଠି ଆମର ଚେୟାରମ୍ୟାନ୍ ଆଉ ଆମର ଇଓ ସାର୍ ବି କିଛି ତ ଶୁଣିଲେ ନାହିଁ କି କିଛି ଆମର ଦାବି ଇଏ କରିଲେ ନାହିଁ, ଆଉ ସେଇଟା ପାଇଁ ଆମେ ବସିଛୁ। ଠିକାଦାର ବି ଆସିନାହାନ୍ତି, ତାଙ୍କୁ ହେଲେ ଜଣେଇଛୁ, ସିଏ ହେଲେ ଆସିନାହାନ୍ତି, ଚେୟାରମ୍ୟାନ୍ ମଧ୍ୟ ଆସୁନାହାନ୍ତି। ଆଜ୍ଞା, ଆମର ଦାବି ଯେବେ ଯାଏଁ ପୂର୍ଣ୍ଣ ହେବ ନାହିଁ ତେବେ ଯାଏଁ ଆମେ ଦାବି ଇଏ ଟ୍ରାକ୍ଟା ବସିଥିବୁ। ବର୍ଷର ପ୍ରଥମ ଦିନରୁ ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମଚାରୀ ଦାବିଗୁଡ଼ିକକୁ ନେଇ ପ୍ରତିବାଦ କରିଥିଲେ, କିନ୍ତୁ ସେମାନଙ୍କ ପ୍ରତିବାଦକୁ ପୌର ପ୍ରଶାସନ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କୁ ପଚାରିବାରୁ ସେ କହିଛନ୍ତି ସେମାନଙ୍କର ସମସ୍ତ ଦାବି ମାନି ନିଆଯାଇଛି, ଠିକା ଦେଇଥିବା ଠିକାଦାରଙ୍କୁ ଡକାଯାଇଛି, ସେ ଆସିଲେ ଯାହା ସମସ୍ୟା ରହିଛି ତାହାର ସମାଧାନ କରାଯିବ। ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଦାବି ଯେଉଁଗୁଡ଼ାକ ଥିଲା, ଯେଉଁ ନୂଆ ଏଜେନ୍ସିକୁ ଦିଆଯାଇଛି, ସେ କ'ଣ ତାଙ୍କର ଯେଉଁ ପଇସା ପାଇବାରେ ବିଳମ୍ବ ହେଇଛି, ତାଙ୍କର EPF ଗୋଟେ EPF ଯେଉଁ ପାଉଛନ୍ତି ସେ ବିଷୟରେ ତାଙ୍କର ଗୋଟେ ଦାବି ଗୋଟେ ଅଛି, ଏବଂ ତାଙ୍କର ଯେଉଁ 2 ସୁଇପରଙ୍କର କ'ଣ କିଛି ଦରମା ହେଇପାରୁନି ବୋଲି ସେ ବିଷୟରେ ଦାବି ଅଛି, ଏବଂ ମୁଁ ସୁପର ଭାଇମାନଙ୍କ ସହ ଡିସ୍କସନ୍ କରିଛି, ତାଙ୍କର ଯାହା ଯାହା ଦାବି ଅଛି ସେ ଜିନିଷ ଆମେ ଗତକାଲି ଆମେ କଲେକ୍ଟର ସହିତ ବି ଡିସ୍କସନ୍ କରିଥିଲୁ, ଏବଂ ତାର ସମାଧାନ ପାଇଁ ଆମେ କଲେକ୍ଟର ସହିତ ଡିସ୍କସନ୍ କରି ମୁଁ ଆଜି ସୁପର ଭାଇମାନଙ୍କ ସହିତ ଡିସ୍କସନ୍ କଲି, ଆଉ ସେ ବିଷୟରେ ଆମେ କାଲି ଯେମିତି ତାଙ୍କର ଦାବି ଯାକ ପ୍ରାୟ ପୂରଣ ହେବ, କେତେଟା 3 ଭିତରେ ଯେଉଁ ତାଙ୍କ ଦରମା କେଉଁ ତାଙ୍କର ଡିମାଣ୍ଡ ଅଛି ସେ ଜିନିଷ ପୂରଣ ହେବ। ସେ କର୍ମଚାରୀ 4-5 ହେଲା ବସିଛନ୍ତି, ସେମାନଙ୍କର ଦାବି ହେଉଛି ଯେ EPF ଯେଉଁ କାଟୁଛନ୍ତି ନିଜ ଦରମାରୁ, ସେ EPF ନ କାଟିକି ଆମର ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ବୋଲି କହୁଛନ୍ତି। ଏଇଟା ଆମେ ଉପର ଅଧିକାରୀକୁ ଜଣାଇଛି ଏବଂ ସେ କଣ୍ଟ୍ରାକ୍ଟକୁ ଡକା ହେଇଛି। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ଯେ ସେ କଣ୍ଟ୍ରାକ୍ଟର ଆସିଲେ ତା ସହିତ ବସି ସମାଧାନ କରିବା ପାଇଁ। ନବରଙ୍ଗପୁରରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।